ଦିନକୁ ଦିନ ସରକାର ଗର୍ଭବତୀ ମହିଳାଙ୍କ ପାଇଁ ବିଭିନ୍ନ ସୁବିଧା ତଥା ଯୋଜନା ପ୍ରଣୟନ କରୁଥିବା ବେଳେ ନିଜର ଖାମଖିଆଲ ମନୋଭାବ ତଥା ହାଲୁକାରେ ସବୁ କଥାକୁ ନେଉଥିବା ଯୋଗୁଁ ଏତେ ସୁବିଧା କଲାପରେ ବି ରାସ୍ତା କଡ଼ରେ ଗର୍ଭବତୀ ମହିଳା ଜନ୍ମ କଲେ ଦୁଇ ଯାଆଁଳା ଶିଶୁ। ଟିଟିଲାଗଡ଼ରୁ କେନ୍ଦୁମୁଣ୍ଡି ଯିବା ରାସ୍ତା କୁମୁଣ୍ଡି ଗ୍ରାମ ନିକଟରେ ଆଜି ଜଣେ ଗର୍ଭବତୀ ମହିଳା ଦୁଇଟି ଯାଆଁଳା ଶିଶୁ ଜନ୍ମ ଦେଇଛନ୍ତି। ମେଡିକାଲକୁ ଯାଉଥିବା ସମୟରେ ଅତ୍ୟାଧିକ ଯନ୍ତ୍ରଣା ହେବାରୁ ସେଠାରେ ହିଁ ସେ ବସି ପଡ଼ିଥିଲେ ଓ ରାସ୍ତା କଡ଼ରେ ଭିଡ଼ ଦେଖି ସେପଟୁ ଯାଉଥିବା ଟିଟିଲାଗଡ଼ ପୋଲିସ ଗାଡ଼ି ଅଟକାଇ କ'ଣ ହେଉଛି ବୋଲି ଉପସ୍ଥିତ ଲୋକଙ୍କୁ ପଚାରିଥିଲେ ଓ ଗର୍ଭବତୀ ମହିଳାଙ୍କୁ ପୋଲିସ ପିସିଆର୍ ବସାଇ ଆଣିବାକୁ ଚେଷ୍ଟା କରିଥିଲେ। ହେଲେ ମହିଳାଙ୍କ ଅତ୍ୟାଧିକ ଯନ୍ତ୍ରଣା ଯୋଗୁଁ ସେଠାରେ ହିଁ ଛୁଆ ଜନ୍ମ କରିଥିଲେ। ତେବେ ଲୋକଙ୍କ ସାହାଯ୍ୟରେ ଟିଟିଲାଗଡ଼ ପୋଲିସ ମାନବିକତାର ପରିଚୟ ଦେବା ସହ ସେହି ମହିଳାଙ୍କୁ ଅନ୍ୟ ଗାଡ଼ି ଯୋଗେ ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ଏବେ ସରକାରୀ ଡାକ୍ତରଖାନାରେ ମା ଉଭୟ ଶିଶୁଙ୍କୁ ଭର୍ତ୍ତି କରିବା ସହ ପରବର୍ତ୍ତୀ ଚିକିତ୍ସା ପ୍ରଦାନ କରାଯାଇଛି। ଭଗବାନଙ୍କ କୃପାରୁ ଦୁଇଟି ସୁସ୍ଥ ଛୁଆ ଜନ୍ମ ହେଲେ। ସେଠାରେ ଟିଟିଲାଗଡ଼ ପୋଲିସର ଉଦ୍ୟମକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି ଓ ପୋଲିସର ମାନବିକତା ସହ ରୋଗୀଙ୍କୁ ସେଠାରୁ ଡାକ୍ତରଖାନାକୁ ପଠାଇବା ସମସ୍ତ ବ୍ୟବସ୍ଥା କରିଥିଲେ। ଏହା ହେଉଛି ସରକାରଙ୍କ ଆମ ପୋଲିସର ସଫଳ ରୂପାୟନ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମ୍ବାଣୀ ଟିଭି।